let them pass. तू हटा तो कौन इठी केमती आसलु कौन है कौन कौन कही मऊसा से बानी जो को माँ मत घर बाहर कर दी नानी ये तू कौन कहू बा से घरे की की तमसे चल छी की तते घर बाहर कर दे जंदी जिना रो बाहर कर ठीक है नी घर रो बड़ा पुओ मु मते न जने की बाहर ठीक कर छन से बानी मने मने बाहर ठीक कर दे छी कोन जिना रो बाहर घर हां घरे बाहर घर रो जुगाड़ चल छी गणा बरा दिया हो छी तो भाई को बेपार पाई दवा पाई सेमन पाकर टंका नहीं ए बापा मनोज तू जमा चिंता करना अरे बाने निसो किछु उठे कोनो चिंता करी कि निष्पत्ति नहीं थव तू काहे व्यस्त होउछु अरे मु पूरा अछि तो मौसा तो संगे अछि तोर किछि असुविधा होवनी बुझलु हां अरे ता छोडा घरे एमति छोटो मोटो झगडा हुए तोर किछ हेबनी चल ते मो घर छाड़ दी नाई मऊसा मुझे जीवन अरे बाबा चल किछ हेबनी मु तो साइ जेबी कहली परा मुझे जीवन हाँ मनोज हे अनानी बड़ नोकटा मऊसा हे तोर कहउचंती इरे तांको कथा कोन मानुन चल चल घर चल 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 हम छम छड़ी गए चल चल माँ माँ पंडित केत आसबे मुझे ऑफिस में बाहर आसुवे एवं गीतु पंडित केत आसबे माँ पंडित कहले दी मिनिट भर आसिक पहुँची जी बानी से तुम आस खाई ना आस हाँ भाज माँ मुझे खाई दूची हाँ जा पंडित नमस्कार अरे पंडित आपण आसी गले आपण को बहुत बहुत धन्यवाद पंडित आपण को कहिबा मात्रे आपण पूरा ठीक टाइम रे आसी के पहुंची गले ठीक है अरे पंडित आपण आसी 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 पंडित फोन रे तो सब कथा हो जाइला एबे खाली निर्बंध आउ बाघर पाई कि शुभ मुहूर्त बाहर कर दियंतु पानी जा जातक नहीं आस आज्ञा पंडित एटा हूँ जिन्ना और राहुल जातक पंडित सबकि ठीक अच्छे तो शुणु भल भाव देखिक गोटे भल मुहूर्त बाहर करतु पुअर तो कुंडली दोष अच्छी
ନକ୍ଷତ୍ର ତିଥି ଅନୁସାରେ ଦେଖିଲେ ଇଏ ତ କେବେ ଖୁସିରେ ରହିପାରିବେନି। ନା ଏ ବାହାର ହେଇପାରିବନି। ଆମେ ଏସବୁ କଥାକୁ ବିଶ୍ୱାସ କରୁନା। ସେମାନେ ଶିକ୍ଷିତ, ପରସ୍ପରକୁ ପସନ୍ଦ କରନ୍ତି, ତେଣୁ ଏ ବାହାଘରେ କିଛି ସମସ୍ୟା ହବା କଥା ନୁହେଁ। ତାହେଲେ ଆପଣ ଆଗକୁ ବଢ଼ନ୍ତୁ, ମହାପ୍ରଭୁ ଜଗନ୍ନାଥ ସବୁ ବୁଝିବେ। ତାଙ୍କ ନାଁ ନେଇ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ଧନ୍ୟବାଦ ପଣ୍ଡିତେ। ଯା ହଉ, ଆପଣମାନେ ଆସିକି ପ୍ରୋବ୍ଲେମ୍ ପୁରା ସଲ୍ଭ କରିଦେଲେ। ଆସନ୍ତୁ, ଆପଣ ଠିଆ ହେଇକି ରହିଲେ କ'ଣ ପାଇଁ, ବସନ୍ତୁ। ନନା, ଆପଣ ଟିକେ ଏପଟକୁ ପଳାଇ ଆସନ୍ତୁ। ଆସନ୍ତୁ, ବସନ୍ତୁ। ବାନି, ତମେ କହିଥିଲ ନା ରାହୁଲ ପାଇଁ ଜିନାର ହାତ ମାଗିବାକୁ, ଆମେ ସେଇଥିପାଇଁ ଆସିଛୁ। ଆପଣମାନେ ଆସିଲେ ମୁଁ ବହୁତ ଖୁସି। ମ୍ୟାଡ଼ାମ, ଇଏ ହେଉଛନ୍ତି ମୋ ମା ଉମା ଦେବୀ। ନମସ୍କାର। ନମସ୍କାର। ଆଉ ଇଏ ହେଉଛନ୍ତି ମୋ ଭାଉଜ ଗୀତା। ନମସ୍କାର। ଆଉ ଇଏ ମୋ ସାନ ଭାଇ ଶ୍ୟାମ, ଆଉ ସିଏ ହେଉଛି ମୋ ସାନ ଭଉଣୀ ଜିଆ। ମା, ଇଏ ହେଉଛନ୍ତି ସ୍ୱାତି ମ୍ୟାଡ଼ାମ, ରାହୁଲଙ୍କ ମା। ଆଉ ସିଏ ହେଉଛନ୍ତି ସୁରେଶ ବାବୁ, ରାହୁଲଙ୍କ ବାବା। ଆଉ ସିଏ ହେଉଛନ୍ତି ନିଜେ ରାହୁଲ। ଭଗବାନ ମଙ୍ଗଳ କରନ୍ତୁ। ଭାଇ, ଚିହ୍ନାପର ଚଏସ୍କୁ ମାନିବାକୁ ପଡ଼ିବ। ମା, ତୁ ଟିକେ କଥା ହଉଥା, ମୁଁ ଆସୁଛି। ମୁଁ ଟିକେ ଆସୁଛି। ମୁଁ ବି ଟିକେ ଯାଉଛି, ଚା ଜଳଖିଆ ନେଇ ଆସିବି। ହଁ, ଚା। ଆପଣଙ୍କର ଏଇଟା ନିଜ ଘର ନା ଭଡ଼ାରେ ରହୁଛନ୍ତି? ଆଜ୍ଞା, ଆକ୍ଚୁଆଲି ଆମେ ଭଡ଼ାରେ ରହୁଛୁ। ଓ, ନିଜ ଘର ନୁହେଁ ତାହେଲେ, ଭଡ଼ା ଘର।
ହେଲେ ଖୁବ୍ ଶୀଘ୍ର ଆମେ ଆମ ନିଜ ଘରକୁ ସିଫ୍ଟ କରିଯିବୁ। ବାସ ଥରେ ଖାଲି ମୋ ପୋଲିସ ଚାକିରି ହେଇଯାଉ। ତମେ ଏବେ କ'ଣ ପଢ଼ାପଢ଼ି କରୁଛ? ମୁଁ ଆଇପିଏସ୍ କ୍ରାକ୍ କରିବା ପାଇଁ ଚେଷ୍ଟା କରୁଛି। ମୋର ତା ଉପରେ ବିଶ୍ୱାସ ଅଛି, ସେ ନିଶ୍ଚୟ ଆଇପିଏସ୍ ଅଫିସର ହବ। ଆପଣଙ୍କ ବାଣୀ ଖାଲି ବାହାଦୁର ନୁହନ୍ତି, ସେ ବହୁତ ସଂସ୍କାରୀ ମଧ୍ୟ। ଯେଉଁ କଥା ରାହୁଲ କହିବାକୁ ଆମକୁ ସାହସ କରିନଥିଲା, ସେଇ କଥା ବାଣୀ ଆମକୁ କହିଲେ। ଆଉ ଏସବୁ ବାଣୀଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଖୁସିରେ ରହ। ଭଗବାନ ତୋର ମଙ୍ଗଳ କରନ୍ତୁ। ଆପଣଙ୍କ ବଡ଼ ପୁଅ କ'ଣ ଦେଖାଯାଉନାହାନ୍ତି? ମାନେ ସେ କାମରେ ବାହାରକୁ ଯାଇଛନ୍ତି। ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ମାନେ ଚିନାଙ୍କ ବଡ଼ ଭାଇ? ମାନେ ନାଇଁ, ମାନେ ସିଏ ଏମିତି ଛୋଟ ମୋଟ ଶୁଦ୍ଧ କାରବାର କରେ। କାମ ତ କରୁଛନ୍ତି, ସେ ଯୋଉ କାମ ବି ହଉ, ଏଥିରେ ସଙ୍କୋଚ କରିବାର କ'ଣ ଅଛି? ଏମାନଙ୍କୁ ଟିକେ କିଏ ଡାକିଲା? ନା, ମୁଁ ଡାକିନି। ଏମାନଙ୍କୁ ପଚାରନ୍ତୁ ମଉସା, ଏଠି କ'ଣ ଚାଲିଛି? ଆପଣ ବି ତ ଏ ପରିବାର ଜଣେ ସଦସ୍ୟ, ଆପଣଙ୍କର ଅଧିକାର ଅଛି, ଆପଣ ପଚାରିପାରିବେ,
ପଚାରନ୍ତି ଏମାନଙ୍କୁ। ଉମା କ'ଣ ବାନି ପାଇଁ ପ୍ରସ୍ତାବ ଆସିଛି କି? ନାଇଁ ମଉସା, ମୋ ପାଇଁ ନୁହେଁ, ଆମ ଜିନା ପାଇଁ। ଆ ବଢ଼ିଆ ହେ ଅନାନୀ, ଆମକୁ ଆଉ କାଇଁ ଜଣିବ? ତମର ପ୍ରସ୍ତାବ ପକେଇ ସାରିଲେଣି, ହେଲେ ଆମକୁ ଜଣିବାକୁ ଉଚିତ ମନେ କଲନି। କାଇଁ ଜଣେଇବ? ଆ ଯେତେବେଳେ ଦୁଃଖ ପଡ଼ିବ ସିନା ସେତେବେଳେ ଆମ ପାଖରେ ଗେଞ୍ଜି ହବ। ଆ ଯେତେବେଳେ ସୁଖ ପଡ଼ିବ ସେତେବେଳେ ଆମକୁ ବଲ ଯେମିତି ଛକା ମାରି ନା, ଆମକୁ ସେମିତି ଛକା ମାରି ପୁରା ଆଉଟ କରିଦଉଛ। ଏତେ ସ୍ୱାର୍ଥପର ଲୋକ ତମ ମାନେ, ଛି। ବୁଝିଲ ପ୍ରେମା, ମତେ ଲାଗୁଛି କିଛି ଗଡ଼ବଡ଼ ଅଛି, କାହିଁକିନା ଆଜି ପର୍ଯ୍ୟନ୍ତ କୌଣସି ବି କାମ ଉମା ମତେ ନ ପଚାରିକି କରେନି ନା କ'ଣ ଉମା? ଆଜ୍ଞା, ମୁଁ ପ୍ରଦୀପ ମଉସା। ନମସ୍କାର। ଆଜ୍ଞା ହେ ଅନାନୀ, ନମସ୍କାର। ନମସ୍କାର। ମୁଁ ଝିଅର ମାଉସୀ ପ୍ରେମା। ଟିକେ ମୁଁ ଆଉଛି, ଟିକେ ଘୁଞ୍ଚିଲୁ ନାନୀ? ଆଇଲୁ ଟିକେ, ତୋ ସହିତ କଥା ଅଛି। ଆବା ଆଇଲୁ ଏଠିକି। ହେଲୋ ଉମା ନାନୀ, ହେ ଅନାନୀ, ତୁ ଏ କଥା ତୋ ଭିଣେଇ କାଇଁ ଜଣେଇଲୁ? ହୋ ବାନି ତତେ ମନା କରୁଛି? ନାଇଁ ନାଇଁ, ମତେ ତ ବାନି କିଛି କହିନି। କହିନି ନା ଆଉ କିଛି, ସେଇ ତ ମନା କରୁଥିବ ଆଉ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ମୁଁ ଜାଣିଛି ଆମ ପରିବାର ସମିତିଙ୍କୁ ସେ ଘୃଣା କରେ, ତୁ ଖାଲି ନୁଚଉଛୁ ଯା। ହେ ଅନାନୀ, ଆଜି ଯଦି ମନୋଜ ଏ କଥାଟା ନ କହିଥାନ୍ତା ତାହେଲେ ଆମେ କେମିତି ଜାଣିଥାନ୍ତୁ? କହୁନୁ କେମିତି ଜାଣିଥାନ୍ତୁ? ତୋର ଟିକେ ଦୋଷ ରହୁଛି, ବୁଝିଲୁ ନା? ହେ ଅନାନୀ, ତୁ ଭୁଲି ଯାଉଛୁ ବୋଧେ ତୋର ତିନି ଦିନଟା ଝିଅ, ଆଉ ଆମ ପାଖରେ ତୋର ନିଶ୍ଚିତ ଦରକାର ପଡ଼ିପାରେ। ଏ କଥାଟା ଯେମିତି ତୁ ଭୁଲି ନ ଯା। ହଁ ମତେ ବି ଗୋଟେ କପ୍ କୋଲ୍ଡ କଫି ମିଳିବ। ଆଚ୍ଛା, ଆପଣ ରେଷ୍ଟୁରାଣ୍ଟ ଅର୍ଡ଼ର ଦେଉଛନ୍ତି? ତମେ ତମ ଭାଇ ପାଇଁ ଏତିକି ବି କରିପାରିବନି? ଏକ ଚୁଟକି ସିନ୍ଦୁର, ଆଇ ମିନ୍ ଗୋଟେ କପ୍ କଫିର କଥା ଭାଇ, ତମେ ତମ ଭାଇ ପାଇଁ ଏତିକି ବି କରିପାରିବନି? ୱା, ବଢ଼ିଆ ଥିଲା ନା? ନା ନା, ମାନେ ତତେ ବିଜନେସ୍ ଛାଡ଼ିକି ଆକ୍ଟର ହବା କଥା, ତୋ ଆକ୍ଟିଂ ସ୍କିଲ୍ସରେ ମୁଁ ପୁରା ଇମ୍ପ୍ରେସ୍ଡ। ସୁପର, ୟୁ ଆର୍ ରାଇଟ୍ ବ୍ରୋ। ପିଲାଟି ଦିନରୁ ମୋର ଇଚ୍ଛା ଥିଲା ମୁଁ ଗୋଟେ ଆକ୍ଟର ହେବି, କିନ୍ତୁ ଡାଡ଼ି ମୋତେ ବିଜନେସ୍ରେ ପୁରେଇଦେଲେ। କିନ୍ତୁ ତମକୁ ତମ ପ୍ୟାସନ୍ ଫଲୋ କରିବାର ସୁଯୋଗ ମିଳିଲା, ୟୁ ଆର୍ ଲକି ବ୍ରୋ। ନିଅନ୍ତୁ ସାର୍ ଆପଣଙ୍କର କଫି। ଥ୍ୟାଙ୍କ ୟୁ, ୱେଲକମ୍। ଆଚ୍ଛା କବିର, ତୁ ତ ମୋତେ ପଚାରିଲୁନି ସେଦିନ ବାନିଙ୍କ ସାଙ୍ଗରେ ମୋର କ'ଣ କଥାବାର୍ତ୍ତା ହେଇଛି। ଆରେ ବାଃ, ଏଇ କଥାକୁ ତ ମୁଁ ଅପେକ୍ଷା କରିଥିଲି। ତମେ କେତେବେଳେ ପଚାରିବ ସବୁ କଥା, କ'ଣ ମୁଁ ପଚାରୁଥିବି? କାଲି ରାତିରେ କ'ଣ ହେଲା? ଆରେ ନିଜେ ମନକୁ ମନ ହସୁଛ କ'ଣ, କୁହ କ'ଣ ହେଲା? ବାହାଘର।
वाह बाहागर माने सीधा बाहागर तुम्हें बानी को सीधा बाहागर पे राजी करे देलो ए ब्रेक मार रिलैक्स बाहागर बानी को नुहे जिन्ना को भाई तो मुंडो मुंडो ठीक अच्छे तो माने जिन्ना तू तुम्हें माइंड चेंज कर देलो बानी को बदले जिन्ना पागल लगे तू तो मुंडो काम करूनी अरे जिन्ना को बाहागर होबा को जाउछे आ खूब शीघ्र तांकर एंगेजमेंट होबो सेटा कोया पे बानी मते डकैथिले शिट सब कुछ बेकार है वाला के जाने बानी निज बाहागर कथा काहे की चिंता करूना सब बेले खाली अन्यर खुशी देखुछन यू नो ब्रो बानी कर एमिति निस्वार्थ पर हबाडा तुम स्वास्थ्य पर हित नुह किए जाने केबे तुम्हें बानी को प्रपोज करिबो केबे से तुमको हाँ कहिबे केबे तुम दि जन कर बाहागर हबो आ केबे तुमरो कुनी कुनी छुआ मते दादा बोले डाकिबे आ ए सब भितरे मु कुमारा न रह जाए